180 ଫୁଟର ଗୁମ୍ଫା ଭିତରେ ମା ବୈଷ୍ଣବ ଦେବୀଙ୍କ ମନ୍ଦିର, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀଙ୍କ ମନ୍ଦିର ଶୈଳୀରେ ନୟାଗଡ଼ର ମଗରବନ୍ଧ ନିକଟସ୍ଥ ଜାମୁକଣ ପାହାଡ଼ ଉପରେ ବୈଷ୍ଣୋଦେବୀଙ୍କ ମନ୍ଦିର ନିର୍ମାଣ ଚାଲିଛି, ଯେଉଁ ମନ୍ଦିରର ଭବ୍ୟ ପ୍ରତିଷ୍ଠା ପୂର୍ବରୁ ଖୁବ୍ ଚର୍ଚ୍ଚାକୁ ଆସିଛି। ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀଙ୍କ ମନ୍ଦିର ଶୈଳୀରେ ସମ୍ପୂର୍ଣ୍ଣ ରୂପରେ ଏଠି ମଧ୍ୟ ମା ବୈଷ୍ଣୋଦେବୀଙ୍କୁ ପ୍ରତିଷ୍ଠା କରାଯିବ। ମା ବନଦୁର୍ଗା ପୂର୍ବରୁ ଆବାହମାନ କାଳରୁ ଏଠି ପୂଜା ପାଉଥିଲେ, ଆଉ ଏଇ ପାହାଡ଼ ଘଞ୍ଚ ଅରଣ୍ୟ ଭିତରେ ମାଙ୍କ ଆସ୍ଥାନକୁ ଦ୍ୱିଗୁଣିତ କରିଛି ବୈଷ୍ଣୋଦେବୀଙ୍କ ପ୍ରତିମୂର୍ତ୍ତି। ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ କିଭଳି ଭାବରେ ଆୟୋଜନ କରାଯାଉଛି, ଆଉ ଏ ଗୁମ୍ଫା ଭିତରେ ଆକର୍ଷଣୀୟ ଗୁମ୍ଫା ମଧ୍ୟରେ ମାଙ୍କ ଆସ୍ଥାନ ଚାଲିଛି। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଯେଉଁମାନେ ଏଇ ସ୍ଥାନକୁ ନୂଆ ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସ୍ଥାନୀୟ ବାସିନ୍ଦା ଅଛନ୍ତି, ଇଏ ଯେଉଁ ମା ବନଦୁର୍ଗା ପୂର୍ବରୁ ଏଠି ରହୁଥିଲେ, ଏଠି ପୁନର୍ବାର ବୈଷ୍ଣୋ ଦେବୀଙ୍କୁ ଆସିଲେ। ଦେଖନ୍ତୁ, ଯେତେବେଳେ ବନଦୁର୍ଗାଙ୍କର ପୂଜା ହେଉଥିଲା, ଏଇ ପାଖାପାଖି ଗୋଟିଏ ଦୁଇଟି ଗାଁର ଶ୍ରଦ୍ଧାଳୁମାନେ ଆସି ପୂଜା ଅର୍ଚ୍ଚନା କରନ୍ତି, ବଣଭୋଜି କରନ୍ତି। କିନ୍ତୁ ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଜାମ୍ମୁ କାଶ୍ମୀରର ରାଜକଟରା ବୈଷ୍ଣୋଦେବୀ ମନ୍ଦିର ଶୈଳୀରେ ଏଠି ମାଆଙ୍କର ଗୋଟିଏ ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ସେ ଅନୁରୂପରେ ଗୁମ୍ଫା ସୃଷ୍ଟି ହେଉଛି, ସେତେବେଳେ ଆମ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଖୁସିରେ ବିଭୋର। କାହିଁକି ନା ଗରିବ ଜନସାଧାରଣ ତ ଏତେ ଦୂର ଯାଇପାରିବେନି ମାଆଙ୍କୁ ଦର୍ଶନ କରି, ବୈଷ୍ଣୋଦେବୀଙ୍କୁ ଆମ ପାଖରେ ଦର୍ଶନ କରିବା ଏବଂ ପବିତ୍ର ଲଡ଼ୁବାବାଙ୍କ ପୀଠସ୍ଥଳରୁ ଅତି ନିକଟ, ଏଇଟା ଶୁଣି ସମସ୍ତ ଶ୍ରଦ୍ଧାଳୁ ଖୁସି। ଏବଂ ସେଥିପାଇଁ ଆସନ୍ତା 29 ତାରିଖ ଜାନୁଆରୀ ମାସ ଠାରୁ 2 ଫେବୃଆରୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ପ୍ରାଣ ପ୍ରତିଷ୍ଠା ମାଆଙ୍କର ହେବ। ଲକ୍ଷ ଲକ୍ଷ ଭାବରେ ଶ୍ରଦ୍ଧାଳୁ ଆସିବା ପାଇଁ ଆମେ ଯେତିକି ଅନୁମାନ କରୁଛୁ, ଯେଉଁ ଭାବରେ ଠାକୁର ଠାକୁରାଣୀଙ୍କର ପ୍ରଚାର ହେଉଛି, ନିଶ୍ଚିତ ଏଠି ଆସିବେ ଶ୍ରଦ୍ଧାଳୁମାନେ, ମାଆଙ୍କର ଦର୍ଶନ କରିବେ। ଏଠି 3ଟି ଯଜ୍ଞ ଅନୁଷ୍ଠିତ ହେବ ଏକା ସାଙ୍ଗରେ, ନାମଯଜ୍ଞ, ଘୃତ ଯଜ୍ଞ ଏବଂ ଅନ୍ନ ଯଜ୍ଞ। ବିଶେଷତ୍ୱ କ'ଣ ରହିଛି, ଯେମିତିକି କାହିଁ କ'ଣ କିମ୍ବଦନ୍ତୀ କହୁଛି? ଦେଖନ୍ତୁ, ରାଜକଟରାରେ ମା ବୈଷ୍ଣୋଦେବୀଙ୍କ ପୀଠରେ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଯାଉଛନ୍ତି ଏବଂ ଆମେ ଯେତିକି ଜାଣିଛୁ ମାଆଙ୍କର ଆଶୀର୍ବାଦରେ ବହୁତ ଲୋକ କୃତାର୍ଥ ହେଇଛନ୍ତି, ଅନେକ ଲୋକ ରୋଗମୁକ୍ତ ହୋଇଛନ୍ତି, ଅନେକ ଲୋକ ଧନବାନ ହେଇଛନ୍ତି। ଏଇ କଥାଟା ଆମେ ଶୁଣିଛୁ ଏବଂ ସବୁ ଶ୍ରଦ୍ଧାଳୁମାନଙ୍କର ଏଇ ଆଶା ଓ ବିଶ୍ୱାସ, ଯାହା ହଉ ଆମ ପାଖରେ ଆମେ ମା ଠାକୁରାଣୀଙ୍କୁ ଆମେ ଦର୍ଶନ ପାଇବା। ରାଜକାଟରା ତ ଆମେ ଯାଇପାରିବାନି, ବୈଷ୍ଣୋଦେବୀ ମନ୍ଦିର ଆମ ପାଖରେ ଆମେ ପହଞ୍ଚିଛେ, ଏମିତି ଠାକୁରାଣୀ ଆମେ ଦର୍ଶନ। ଘଞ୍ଚ ଅରଣ୍ୟ ଭିତରେ ସୁନ୍ଦର ପରିବେଶ ଆଉ ତା ଭିତରେ ମାଙ୍କ ଦର୍ଶନ ଶ୍ରଦ୍ଧାଳୁଙ୍କୁ କେତେ ଆକୃଷ୍ଟ କରିବ? ଜୟ ମା ବୈଷ୍ଣୋଦେବୀ। ମାଆଙ୍କର ଚାରିପାର୍ଶ୍ୱରେ ରହିଲେ ଭୈରବ ବାବା, ତା ସାଙ୍ଗରେ ଅଷ୍ଟଭୁଜା ଦୁର୍ଗାଙ୍କର ମୂର୍ତ୍ତି, ତା ସାଙ୍ଗରେ ହନୁମାନ ମହାବୀରଙ୍କର ମୂର୍ତ୍ତି, ପାର୍ଶ୍ୱ ଦେବାଦେବୀ ରହିବା ସାଙ୍ଗରେ ମାଆଙ୍କର ପୀଠକୁ ଆକୃଷ୍ଟ କରିବାକୁ ଯାଉଛି ପାର୍ଶ୍ୱ ଦେବାଦେବୀ। ତା ସାଙ୍ଗରେ ଆମର ପାହାଡ଼ର ସୌନ୍ଦର୍ଯ୍ୟକରଣଟା ମାଆଙ୍କୁ ବହୁତ ଶୋଭାର ସହିତ ଦର୍ଶକମାନଙ୍କୁ ଭାବବିହ୍ୱଳ କରିଦେବ, ଯାହାକି ଆଜି ଓଡ଼ିଶାର ଗୋଟେ ସୁନାମଧନ୍ୟ ନୟାଗଡ଼ ଜିଲ୍ଲା ହେବାକୁ ଯାଉଛି। ଏହି ପର୍ଯ୍ୟଟନସ୍ଥଳୀ ପାଇଁ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ଆସୁଛି। ଯେହେତୁ ଓଡ଼ିଶାରେ ରାଉରକେଲାରେ ଗୋଟେ ମାଆଙ୍କର ସ୍ଥାପନା ହେଇଛି, କିନ୍ତୁ ଗୁମ୍ଫା ନାହିଁ। ଆମର ନୟାଗଡ଼ ଜିଲ୍ଲାରେ ଜାମୁକଣ ପାହାଡ଼ରେ ଆଜି ମାଆଙ୍କର ସ୍ଥାପନା ହେବାକୁ ଯାଉଛି 180 ଫୁଟ ଗୁମ୍ଫା ସହିତ ମାଆଙ୍କର ଶୋଭା ପାଇବ ପାର୍ଶ୍ୱ ଦେବାଦେବୀ। ୟାକୁ ଦ୍ୱିତୀୟ ବୈଷ୍ଣବ ଦେବୀ ଆପଣମାନେ ମଧ୍ୟ କହୁଛନ୍ତି, କାହିଁକି? ଆଜ୍ଞା, ଏଠି ଯେହେତୁ ଜଣେ ଭକ୍ତଙ୍କୁ ସ୍ୱପ୍ନାଦେଶ ଦେଲେ, ସେ ଏଠି ଆସି, ସେ ଭକ୍ତକୁ ଦୂର ଦୂରାନ୍ତର ସେ ଆସି ଏଠି ଆମ ଏରିଆର ଲୋକଙ୍କୁ ମିଳେଇ ଯେଉଁ ପ୍ରକାର ଏଠି ଇଚ୍ଛା ପ୍ରକାଶ କରିଛନ୍ତି, ଯେକୌଣସି ଭକ୍ତ ଏଠିକି ଆସିଲେ, ମାଆଙ୍କ ଧାମକୁ ଆସିଲେ ନିଜକୁ ଧନ୍ୟ ମନେ କରୁଛନ୍ତି। ଏଠି କ'ଣ ମାଆଙ୍କର କୃପା ଅଛି, କୃପା ଲାଭ କରୁଛନ୍ତି, ଯାହାକି ଏଠି ମା 180 ଫୁଟର ଗୁମ୍ଫା ଭିତରେ ଅବସ୍ଥାପିତ। ତାଙ୍କ ସହିତ ପାର୍ଶ୍ୱ ଦେବାଦେବୀ ଅଧିକୁଆଁରୀ ଏବଂ ଭୈରବୀ ବାବା, ଭୈରବୀନାଥ ସବୁ ଦର୍ଶନ କରିବେ। ଏଠି ଜଙ୍ଗଲର ପରିବେଶକୁ ଅତୀବ ସୁନ୍ଦର, ଯିଏ ଯେ ଜଣେ ଥରେ ଆସିଲେ ଆଉ ଥରେ ଏହି ପରିବାର ନେଇ ଆସି ନିଜେ ରହିବା ପାଇଁ ଯିବା ପାଇଁ ଏଠୁ ଇଚ୍ଛା କରିବେ ନାହିଁ। ଏଣୁକରି ଏତେ ଅତୀବ ଶୋଭନୀୟ ଜାଗା ଇଏ, ଏଠି ଥରେ ଆସିଲେ ଆଉ ଯିବା ପାଇଁ ଇଚ୍ଛା ବଳେଇବେ ନାହିଁ। ଏହା ମାଆଙ୍କର ବହୁତ କରୁଣା ଅଛି, ବହୁତ ଆଶୀର୍ବାଦ ଅଛି ମାଆଙ୍କର। ଆକର୍ଷଣୀୟ ଗୁମ୍ଫା ଭିତରେ ମାଙ୍କ ଦର୍ଶନ ପାଇଁ ଏବେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଲାଣି। ଜାନୁଆରୀ 29 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଚାଲିବ। ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ପରେ ସାଧାରଣ ଦର୍ଶକଙ୍କ ପାଇଁ ଏ ମନ୍ଦିର ଉନ୍ମୁକ୍ତ ରହିବ। ଦେଖିବା ପାଇଁ ଚାହିଁବି ମାଙ୍କର ଏଠି ହିଁ ଆସ୍ଥାନ। ଏଇ ଆସ୍ଥାନରେ ମା ବୈଷ୍ଣୋଦେବୀ ସ୍ଥାପନ ହେବେ। ଆଉ ଏଇ ମାଙ୍କର ସୁନ୍ଦର କାରୁକାର୍ଯ୍ୟ ଶୈଳୀରେ ପିତ୍ତଳ ମୂର୍ତ୍ତି, ଯେହି ପିତ୍ତଳ ମୂର୍ତ୍ତି ପ୍ରାୟ 18 କୁଇଣ୍ଟାଲ ବୋଲି କୁହାଯାଉଛି। ମାଙ୍କର ଇ ହେଉଛି ଆସ୍ଥାନ ପୀଠ। ଗୋଟିଏ ପ୍ରବେଶ ପଥ ଆଉ ଗୋଟିଏ ପ୍ରସ୍ଥାନ ପଥ, ଦୁଇଟି ଗୁମ୍ଫାକୁ ଗୋଟିଏ ସମ୍ମିଶ୍ରଣ କରାଯାଇଛି, ଯେଉଁ ଗୁମ୍ଫା ପ୍ରାୟ 180 ଫୁଟର। ଏଇ ଗୁମ୍ଫା ହିଁ ସମସ୍ତଙ୍କ ଆକର୍ଷଣର କେନ୍ଦ୍ର। ଆହୁରି ଯେତେବେଳେ ମନ୍ଦିର ପ୍ରତିଷ୍ଠା ସରିଯିବ, ଆହୁରି ଅନେକ ଲୋକ ଏଠାକୁ ଆସିବେ। ଏ ମନ୍ଦିର କେଉଁଭଳି ଭାବରେ କାର୍ଯ୍ୟ ଚାଲିଛି? ଜୟ ବୈଷ୍ଣୋଦେବୀ। ବର୍ତ୍ତମାନ ଆମର କାମ ଜୋରସୋରରେ ଲାଗିଛି। ଦିନ ରାତି ଅହରହ 200 ବର୍ତ୍ତମାନ କାରିଗର ଏଠାରେ ଲାଗିଛନ୍ତି। କାମ ଜୋରସୋରରେ ଚାଲିଛି ଆଉ ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ଏଇ ଯେଉଁ ଜାନୁଆରୀ 28 ସୁଦ୍ଧା କାମ ଆମେ ଶେଷ କରିବୁ। ଆମର କାମ ପ୍ରାୟ ଶେଷ ହେଇଗଲାଣି, ଆଉ ଅଳ୍ପ ଅଳ୍ପ କିଛି ବାକି ଅଛି। ବର୍ତ୍ତମାନ 28 ତାରିଖ ସୁଦ୍ଧା ଆମେ ଶେଷ କରିବୁ। 29 ଜାନୁଆରୀ 29ରୁ ଫେବୃଆରୀ 2 ପର୍ଯ୍ୟନ୍ତ ଆମର ଯାତ୍ରା ଏଠି ଲାଗି ରହିବ। ଅର୍ଥାତ୍ ପ୍ରତିଷ୍ଠା କାର୍ଯ୍ୟ ସରିବା ପରେ ଏ ମନ୍ଦିର ନୟାଗଡ଼ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବ। ଆଉ ନୟାଗଡ଼ ପର୍ଯ୍ୟଟନ ମାନଚିତ୍ରକୁ ଯେଉଁମାନେ ଭଲ ପାଉଛନ୍ତି, ନୟାଗଡ଼ର ପର୍ଯ୍ୟଟନ ପୀଠ ହିସାବରେ ଯେଉଁମାନେ ଏଠିକୁ ବୁଲିବା ପାଇଁ ଆସିବେ, ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଏକ ଖୁସି ଖବର। ନୟାଗଡ଼ ଜାମୁକୋଣରୁ ଜୟେନ୍ଦ୍ର ବେହେରା, ଓଟିଭି।